ନଦୀରେ ବନ୍ୟା ଜଳ କମିଛି, କିନ୍ତୁ ମାତ୍ର ଗାଁରୁ ପାଣି ଏପର୍ଯ୍ୟନ୍ତ ଛାଡ଼ିନି। ଯେଉଁ ସୁଅ ସାତ ଦିନ ହେଲା ଗାଁରେ ଚାଲିଥିଲା, ଆଜି ମଧ୍ୟ ଅବ୍ୟାହତ ରହିଛି। ଲୋକମାନେ ଏବେ ବି ସେଇ ପାଣି ଘେରରେ ଅଛନ୍ତି। ମାଟି ଘର ସବୁ ଭୁଷୁଡ଼ିକି ତଳେ ଭୁଷୁଡ଼ି ଗଲାଣି, ଘରେ ହାଣ୍ଡି ଡେକ୍ଚି ଭାସୁଛି। ଲୋକମାନଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ମୌଳିକ ସୁବିଧା ଯେଉଁ ବନ୍ୟାରେ ଯେଉଁ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା କଥା ପ୍ରଶାସନ ପକାଇବାରେ ସେତକ ଯୋଗାଇବାରେ ଏପର୍ଯ୍ୟନ୍ତ ବିଫଳ ହୋଇଛି। ଦେଖନ୍ତୁ ଘରର ସମ୍ପୂର୍ଣ୍ଣ କାନ୍ଥ ଭୁଷୁଡ଼ି ଯାଇଛି। ଘର ଏଇଟା ହେଉଛି ବର୍ତ୍ତମାନ ଚୁଲି ଯେଉଁଠି ରୋଷେଇ ହୁଏ, ସମ୍ପୂର୍ଣ୍ଣ ଚୁଲି ବୁଡ଼ିକି ରହିଛି, ଜରି ଚାଳ ଉପରେ ପଡ଼ିକି ରହିଛି। ଲୋକମାନେ ବର୍ତ୍ତମାନ ଘରର କାନ୍ଥ ବର୍ତ୍ତମାନ ଅଧା ଅଧା ଛିଣ୍ଡିଗଲାଣି ପାଣି ଲାଗିକରି। ଏ ଯେଉଁ ଗାଁରେ ଆମେ ଅଛୁ, ଇଏ ହେଉଛି ପିପିଲିର ଭାରତୀପୁର ଗାଁର ଜମ୍ବିଲ ଗାଁ। ଏ ଗାଁ ଭିତରେ ବର୍ତ୍ତମାନ ଅଣ୍ଟା ଉଚ୍ଚର ପାଣି ଚାଲିଛି, ଘର ଭିତରେ ବର୍ତ୍ତମାନ ପାଣି ଚାଲିଛି। ଲୋକମାନେ ଏଠି ଅଛନ୍ତି, ଲୋକଙ୍କର ପ୍ରତିକ୍ରିୟା ନେବା। ଘର ଆପଣଙ୍କର? ହଁ ସାର୍। କ'ଣ କେତେ ଦିନ ହେଲା ଗାଁକୁ ପାଣି ଆସିଲା? ହଁ ସାତ ଦିନ ହେଲାଣି। କ'ଣ ପ୍ରଶାସନ? ପ୍ରଶାସନ କିଛି ତ ନାହିଁ, ଆଉ ସେମିତି ଆମେ ହଇରାଣରେ ଅଛୁ। ଘର ଦ୍ୱାର ଡେକ୍ଚି ହାଣ୍ଡି ସବୁ ଭାସୁଛି, ଖିଆ ପିଆ ବି ସବୁ ବନ୍ଦ। ସରକାରୀ କ'ଣ ଏ ଦ୍ୱିପହରେ ରାତିରେ ଯେଉଁଟା ଦେଉଛନ୍ତି, ଆଉ ତ ସକାଳ ଖାଦ୍ୟ କିଛି ନାହିଁ। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ ଆଉ ସାର୍। କ'ଣ ଘର ଦ୍ୱାର ତ ଜିନିଷ ପତ୍ର ଜୋର ହେଉଛି, ଚୋରି ଚାରି ହେଇଯାଉଛି, ସେଥିପାଇଁ ଆମେ ଟିକେ ଘର ଛାଡ଼ି ଯାଉନୁ। ପିଲାଙ୍କୁ ସବୁ ସ୍କୁଲ ଟିକେ ଛାଡ଼ି ଦେଇଛୁ, ଆମେ ଟିକେ ବଡ଼ ଲୋକ, ଦୁଇ ଚାରି ଜଣ ରହିଛୁ ଘରେ। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ ଆଉ। ଯାହା କହୁଥିଲେ କି ବର୍ତ୍ତମାନ ଯେହେତୁ ଗାଁ ଭିତରେ ବର୍ତ୍ତମାନ ଜିନିଷପତ୍ର ଘର ଭିତରେ ଅଛି, ମାନେ ଘର ଭିତରୁ ଯେତେବେଳେ ପାଣି ପଶିଛି, ଘର ଭିତରୁ ସେମାନେ ଜିନିଷପତ୍ର କାଢ଼ିକି ନେବାର ଅସମର୍ଥ ହୋଇଛନ୍ତି, ତା ଭିତରେ ଆମେ ଏଇ ଲୋକଙ୍କୁ ଆଉ ଜଣେ ଲୋକ ଅଛନ୍ତି, ତାଙ୍କଠୁ ମତାମତ ନେବା। କ'ଣ ରହିଛି ସମସ୍ୟା? କେତେ ଦିନ ଆଜ୍ଞା? ପାଣି ତ ଆଜିକି ଧରି ସାତ ଦିନ ହେଇଗଲା। ସାତ ଦିନ ଭିତରେ ସରକାର ଆସୁଛନ୍ତି, ବିଡ଼ିଓ ଆସିଥିଲେ, ବର୍ଷର ଆସିଥିଲେ, ଆମର ପ୍ରଦୀପ ମହାରଥୀ ମନ୍ତ୍ରୀ ଆଉ ବାବୁ ଜ୍ୟୋତି ଆସିଥିଲେ, ଖାଦ୍ୟପାନର ଯୋଗାଡ଼ ସବୁ କରିଦେଇକିରି ଯାଇଛନ୍ତି। ହେଲେ ଖାଦ୍ୟ ଆମକୁ ମିଳୁଛି, ବର୍ଷା ଯେଉଁ ହେଉଛି ପଲିଥିନ୍ ଫଲିଥିନ୍ ଖଣ୍ଡେ ମିଳିବାର ନାହିଁ, ଯେଉଁମାନେ ଗୋରୁ ଗାଈ ବାହାରେ ନେଇକି ସବୁ ରହିଛୁ, ଅସୁବିଧା ହେଉଛି, ବର୍ଷାରେ ସମ୍ମୁଖୀନ ଆମକୁ କରିବାକୁ ପଡ଼ୁଛି। ସ୍ତ୍ରୀ ଲୋକମାନେ ପିଲାଙ୍କୁ ଆମେ ସ୍କୁଲ ଘରକୁ ସବୁ ସରକାର ଅସୁବିଧା କରିଦେଇଛନ୍ତି, ସେଠି ଯାଇ ପିଲା ରହିଛନ୍ତି। ହେଲେ ଆମେ ଗୋରୁ ଗାଈଙ୍କ ପାଖରେ ଯେଉଁ ମର୍ଦ୍ଦ ଲୋକ ରହୁଛି, ପଲିଥିନ୍ ଫଲିଥିନ୍ କିଛି ହୁଅନ୍ତା, ଗୋରୁ ଗାଈ ମଣିଷ ଏବଂ ତା ତଳେ କିଛି ରହିଯାଆନ୍ତୁ। ବର୍ଷାଟା ଆମକୁ ଅସୁବିଧା କରୁଛି ପାଣିର ସମସ୍ୟା ବେଳେ। ନାହିଁ ଆଜ୍ଞା, ଗୋରୁ ଗାଈଙ୍କ ଖାଦ୍ୟପତ୍ର କିଛି ବି ମିଳିବାକୁ ନାହିଁ ଏପର୍ଯ୍ୟନ୍ତ। ସାତ ଦିନ ଧରି ଗୋରୁ ଗାଈ ବି ସେ ପାଣି ବନ୍ୟା ପାଣି ପିଇକିରି ଅଗୁଡ଼ୁ ବଗୁଡ଼ୁ ଜିନିଷ ଖାଇକିରି ବଞ୍ଚିକି ରହିଛନ୍ତି ଆଉ। ପକ୍କା ଘର ଆପଣଙ୍କୁ ମିଳିଛି? ନାହିଁ ଆଜ୍ଞା, ପକ୍କା ଘର ମିଳିନି। ହଁ, ଏମିତି ଚାଳ ଘର ସବୁ ଅଛି। ଯାହା ରଖୁଥିଲେ ସେ ତାଙ୍କ ମତାମତ ରଖୁଥିଲେ, ଏପର୍ଯ୍ୟନ୍ତ ପ୍ରଶାସନ ଯେଉଁ ଗାଈଗୋରୁଙ୍କ ପାଇଁକି ଖାଦ୍ୟ ପହଞ୍ଚାଇବାରେ ବର୍ତ୍ତମାନ ବିଫଳ ହୋଇଛି। ଲୋକମାନଙ୍କ ପାଖରେ ଯେଉଁ ସରକାରଙ୍କ ଯୋଜନା ଯେଉଁ ଅଛି ଆବାସ ଯୋଜନା, ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ଲୋକମାନେ ପ୍ରତ୍ୟେକ ବର୍ଷ ଏଇ ଅଞ୍ଚଳକୁ ବନ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ଏ ଗାଁ ଜଳମଗ୍ନ ହେଉଛି, କିନ୍ତୁ ଲୋକଙ୍କୁ ପକ୍କା ଘର ଦେବାରେ ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ଆମେ ଆଉ ଜଣେ ଅଛନ୍ତି ଏ ଗାଁର ମତାମତ ନେବା। ଆଜ୍ଞା, ପାଣିରେ ରହିଛି, ଖାଦ୍ୟପତ୍ର ଦ୍ୱିପରେ ମିଳୁଛି, ସକାଳ ବେଳଟା ମିଳୁଛି, ରାତି ବେଳଟା ମିଳୁଛି, ସକାଳ ନେଇ ସାରେ ଆଉ ପ୍ରଶାସନ ଦେଖା ନାହାନ୍ତି। ଏମିତି ସରପଞ୍ଚ ଆଜ୍ଞା ରୋଷେଇ କରିକି ଦେଉଛି ଏତିକି, ଆଉ ଜରି ଫରି କିଛି ନାହିଁ। ବର୍ଷା ହେଉଛି, କେଉଁଠି ରହିବୁ? ଏଠି ଏପଟ ସେପଟ ହେଉଛି ଆଜ୍ଞା ବର୍ଷାରେ, ଆଉ ଜରି ଯଦି ଦେଉଛନ୍ତି ଯଦି ଆମେ ରହନ୍ତୁ, ଛୁଆ ପିଲା ଯାଇକି ସ୍କୁଲରେ ରହନ୍ତି ଆଉ। ଛୋଟ ପିଲାମାନେ ଯେଉଁ ଗାଁରେ ଅଛନ୍ତି ସେମାନଙ୍କ ପାଇଁ ଶିଶୁ ଖାଦ୍ୟ କିଛି ଯୋଗାଇ? ଆଜ୍ଞା, ଛୋଟ ପିଲାକୁ ଶିଶୁ ଖାଦ୍ୟ କିଛି ଆସିବାକୁନି, ଆଶା ଦିଦି ଦେବାକୁ ନାହାନ୍ତି କି କହିଛି କ'ଣ କେମିତି। ଆମେ ତ ପାଣିରେ ଅଛୁ, ଆମେ କେମିତି ଜାଣିବୁ ଆଜ୍ଞା କେଉଁଠି ଯିବୁ? ଆମେ କାହା ପାଖକୁ ଯିବୁ? ଆମେ ସେଟା ପାଣି ଘେରରେ ଅଛୁ ସାର୍, କେଉଁଠି ଯାଇପାରୁନୁ। ଆପଣଙ୍କ କି ଘର? ସାତ ଘର ନା ମାଟି ଘର? ଆଜ୍ଞା ମାଟି ଘର। ଆଜ୍ଞା, ମାଟି ତ କାନ୍ଥ ଉଲଟି ପଡ଼ିଲାଣି ଆଜ୍ଞା, ଆଉ ଘର ଭାଙ୍ଗିଗଲାଣି, ସବୁ ପଡ଼ିଛି। ଆମେ ପିଲା ଛୁଆ ନେଇକି ଉପରକୁ ପଳେଇଯାଇଛୁ ସ୍କୁଲ ଘରକୁ ଆଉ। ଯାହା ରଖୁଥିଲେ ମତ ସେମାନଙ୍କ ପାଖରେ ଯେହେତୁ ବନ୍ୟା ଭିତରେ ଅଛନ୍ତି, ଗାଁ ଭିତରେ ସମ୍ପୂର୍ଣ୍ଣ ଅଣ୍ଟା ଅଣ୍ଟା ଭିତରେ ପାଣି ଚାଲିଛି, ସେମାନଙ୍କ ପାଖରେ ପ୍ରଶାସନ ଯେଉଁ ସୁବିଧା ଯୋଗାଇବା କଥା ଏପର୍ଯ୍ୟନ୍ତ ପହଞ୍ଚିନି। ଶିଶୁ ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚିନି, ଯେହେତୁ ଛୋଟ ଛୋଟ ଶିଶୁମାନେ ଯେଉଁ ଖାଦ୍ୟ ଖାଇବାରୁ ମାନେ ବଞ୍ଚିତ ଅଛନ୍ତି। ଯେହେତୁ ଯଦିଓ ବଡ଼ ଲୋକଙ୍କ ପାଇଁକି ରନ୍ଧା ଖାଦ୍ୟ ରାତିରେ ଦିଆଯାଉଛି, ଦିନ ଯାକରେ କୌଣସି ଖାଦ୍ୟ ଦିଏ ନା ଯାଉନାହିଁ ବୋଲି ଲୋକ ଅଭିଯୋଗ କରିଛନ୍ତି। ଆଉ କିଛି ମୁଁ ସେ ଘରର ଗାଈ ଗାଁର ଯେଉଁ ପାଣି ଚାଲିଛି ଗାଁ ମଝିରେ, ସେ ପାଣିର ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି, ସେ ଦେଖେଇବେ ଜଣେ ବୁଢ଼ୀ ମାଉସୀ ଠିଆ ହୋଇଛନ୍ତି, ଅଣ୍ଟା ଉଚ୍ଚ ପାଣିରେ ଠିଆ ହୋଇଛନ୍ତି, କେତେ ସମସ୍ୟାରେ ଅଛନ୍ତି ତାଙ୍କଠୁ ପଚାରି ବୁଝିବା। ଭାରି ଅସୁବିଧାରେ ଅଛୁ, ଆଉ କ'ଣ କରିବୁ? ହଁ କ'ଣ କରିବୁ, ଆଉ ଚୁଲି ତ ଜଳୁନି ଯେ ହଇରାଣ ହେଉଛୁ, ଆଉ ଯାଇକିରି ସିଆଡ଼େ ଯାହା ଖାଦ୍ୟ ମିଳୁଛି ସିଆଡ଼େ ଯାଉଛୁ, ଯୋଡ଼ା ଯୋଡ଼ା ଖାଉଛୁ, ଆଉ କ'ଣ କରିବୁ। କିନ୍ତୁ ଗାଁ ଲୋକମାନେ ଏପର୍ଯ୍ୟନ୍ତ ଘର ଛାଡ଼ିବାକୁ ସମର୍ଥ ହେଉନାହାନ୍ତି, ଯେହେତୁ ଘରେ କିଛି ଜିନିଷ ଅଛି, ଆଉ ସେ ପାଣି ବର୍ତ୍ତମାନ ଗାଁ ଭିତରେ ଯେଉଁ ସେଇ ପରିମାଣରେ ପାଣି ବର୍ତ୍ତମାନ ଯିବା ଆସିବା କରୁଛି। ଅଛନ୍ତି ଆପଣ, ତାଙ୍କର ମତାମତ ନେବା। କ'ଣ କହିବୁ, ପାଣି ଘେରରେ ତ ଅଛୁ ଆଉ। କିଛି ସାହାଯ୍ୟ ସହଯୋଗ ମିଳିନି, ତାପରେ ଆମେ ତ ପାଣି ଘେରରେ ଅଛି, ଏଇ ସରକାରୀ ଦୁଇ ବେଳା ଖାଇବାକୁ ଦେଉଛି, ସକ୍ରଳା ତ ଉପାସ, ଆମର ତ ଚୁଲି ଜଳିବାର ନାହିଁ, ଘରେ ତ ପାଣି ପଶିଛି, ଆଉ କେମିତି କ'ଣ କରିବୁ? କ'ଣ ଦାବି ରଖୁଛୁ? ପଲିଥିନ୍ ଦିଅନ୍ତୁ,
ପଲିଥିନ୍ ଦେଲେ ଆମେ ପକେଇକି ଆମ ଛେଳି ଗୋରୁ ଗାଈ ଆମେ ମଣିଷ ସବୁ ରହିବେ। ଆଚ୍ଛା ଆବାସ ଯୋଜନା ଘର ଆପଣଙ୍କୁ ମିଳିନି? ନା ସରକାର ଦାବି ରଖୁଛନ୍ତି ଘର ମିଳିବାକୁ ଯିବେ ସରକାରୀ ଦେବେ ତାହେଲେ ଆମେ ଘର କରିବୁ। ଯାହା ମତାମତ ରଖୁଥିଲେ କି ସେମାନଙ୍କ ପାଖରେ ବର୍ତ୍ତମାନ ସରକାର ଖଣ୍ଡେ ପଲିଥିନ୍ ଯୋଗାଇବାରେ ବିଫଳ ହୋଇଛନ୍ତି। ଗାଁରେ ସେ ଏଇ ମାଟି ଘର ରହୁଛନ୍ତି ଯାହାକି ବର୍ତ୍ତମାନ ସରକାରଙ୍କର ଯେଉଁ ପକ୍କା ଘର ଯୋଜନା ଅଛି ସେ ତା'ର ସ୍ପଷ୍ଟ ଏଠି ବୟାନ କରୁଛି ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ଆବାସ ଯୋଜନା କେତେ ସରକାର ଯୋଗାଇବାରେ ସଫଳ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ବାସ୍ତବ ସ୍ଥିତି ଯାହା ବୟାନ କରୁଛି ଇଏ ସେ ଯେଉଁ ଆମେ ଯେଉଁ ଜମ୍ବିଲ ଗାଁ ଭିତରେ ଅଛୁ ଏ ଗାଁରେ କାଁ ବା ହାତ କଣ୍ଡି ଛାତ ଘର ଛାଡ଼ିଦେଲେ ପ୍ରାୟ ସମସ୍ତଙ୍କର ମାଟି ଘର ଆଉ ଚାଳ ଘର ସମ୍ପୂର୍ଣ୍ଣ ପ୍ରତ୍ୟେକ ବର୍ଷ ବନ୍ୟା ଆସି ଘର ଭାଙ୍ଗୁଛି ଲୋକମାନେ ପୁଣି ମାଟି ଘର ଡେରୁଛନ୍ତି ପ୍ରତ୍ୟେକ ବର୍ଷ ସେ ସମାନ ସମସ୍ୟା। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କୁ ଆବାସ ଯୋଜନା ସହିତ ବନ୍ୟା ସହାୟତା ଯୋଗାଇ ଦେବାକୁ ଲୋକମାନଙ୍କର ଦାବି ରହିଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା ଅର୍ଗସ୍ ନ୍ୟୁଜ୍।